ବିଧାୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ହେଉଥିବା ସୂଚନା ରହୁଛି। ସୁବ୍ରତ ଛାତ୍ରୀଙ୍କ ୱାନିକ୍ କୋଚିଂ ସେଣ୍ଟରରେ ଆଇଟି ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଉଛି, କେତେବେଳେ ଏହି ରେଡ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ଲାଗିଛି ଆଇଟି ବିଭାଗ ପାଖରେ? ଦେଖନ୍ତୁ ନିବେଦିତା, ଯଦି କହିବା ଭୋର 4 ସମୟରେ ଆଇଟି ଡିପାର୍ଟମେଣ୍ଟ ପକ୍ଷରୁ 10 ଟିମ୍, ଯାହା ବର୍ତ୍ତମାନ ସୂଚନା ରହିଛି, 10 ଟିମ୍ ଆସିଛନ୍ତି ଏବଂ ନୟାପଲ୍ଲୀସ୍ଥିତ ୱାନିକ୍ କୋଚିଂ ସେଣ୍ଟରରେ ବର୍ତ୍ତମାନ ଯେଉଁ ଆଇଟି ରେଡ୍ ଚାଲିଛି, କେବଳ ଆଇଟି ନୁହଁ, ତା ସହିତ ମଧ୍ୟ GST ରେଡ୍ ହେଉଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କ ଘର ରହିଛି, ଯାହା ତାଙ୍କ ବାସଗୃହ ସମେତ ଭୁବନେଶ୍ୱରରେ ଥିବା ଅନେକଟି ୱାନିକ୍ର ଯେଉଁ ବ୍ରାଞ୍ଚ ରହିଛି, ଯେମିତିକି ଆମେ ଶହୀଦନଗର ମଧ୍ୟ କହିପାରିବା, ଅନେକ ବ୍ରାଞ୍ଚରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି ଏବଂ 10 ଟିମ୍ ମଧ୍ୟ ଭିତରେ ଥିବା ଯାହା ସୂଚନା ମିଳୁଛି ଏବଂ ସେମାନେ କିଭଳି ଭାବରେ ଆୟକରକୁ ଠକେଇ କରିଛନ୍ତି ଏବଂ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ GST ରେଡ୍ ହୋଇଥିଲା ଏବଂ ଆୟକରକୁ ଯାହା ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ପୁରା ଇନଷ୍ଟିଚ୍ୟୁଟ୍ଟି ବନ୍ଦ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କ୍ଲାସ୍ କରିବା ପାଇଁ ଯାଇପାରୁନାହାନ୍ତି, ତାଙ୍କୁ ବାରଣ କରାଯାଉଛି ଏବଂ ଆଇଟିର ଯେଉଁ 10 ଟିମ୍ ଅଛନ୍ତି ସେମାନେ ଭିତରେ ଅଛନ୍ତି। ସେମାନେ ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି ୱାନିକ୍ କୋଚିଂ ସେଣ୍ଟର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କେତେ ପରିମାଣର ଟ୍ୟାକ୍ସ ଫାଙ୍କିଛନ୍ତି ଏବଂ ତାଙ୍କର କେଉଁଠି କେଉଁଠି ଯେଉଁ GST ଫାଙ୍କିବା କଥା ମଧ୍ୟ ଅଭିଯୋଗ ଆସୁଛି। କେବଳ ୱାନିକ୍ର କୋଚିଂ ସେଣ୍ଟର ନୁହଁ, ତାଙ୍କ ଏହା ସହିତ ତାଙ୍କର ଘର ଏବଂ ତାଙ୍କର ଅନ୍ୟାନ୍ୟ ସ୍ଥାନରେ ଥିବା ଭୁବନେଶ୍ୱର ସ୍ଥିତ ଘର ଏବଂ ଭୁବନେଶ୍ୱର ବ୍ୟତୀତ ଅନ୍ୟ ସ୍ଥାନରେ ଥିବା ତାଙ୍କ ଘର ସହିତ ଅନ୍ୟାନ୍ୟ କୋଚିଂ ସେଣ୍ଟର ଯେଉଁଠି ଭୁବନେଶ୍ୱରରେ ରହିଛି ସେ ସ୍ଥାନରେ ମଧ୍ୟ ଆଇଟିର ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଡକାଯାଇ ପଚରା ଉଚରା ମଧ୍ୟ ଚାଲିଛି କିଭଳି ଭାବରେ ଆଇଟି ରେଡ୍ ଚାଲିଛି ଏବଂ GST ଯେଉଁ ଠକିଛନ୍ତି। ଆମେ ପୁରା ଭିତରୁ ଯାହା ତଥ୍ୟ ପାଉଥିଲୁ, ଯେଉଁ GST ଠକିଛନ୍ତି ବା ଆଇଟି ରେଡ୍ ଠକିଛନ୍ତି, କେତେ ଟଙ୍କା କାରବାର ହୋଇଛି, କେମିତି କାରବାର ହୋଇଛି ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଆମେ କହିପାରିବା ଯେଉଁ ବହୁମୂଲ୍ୟ ଡକୁମେଣ୍ଟ ଗୁଡ଼ିକ ଅଛି ସେ ଡକୁମେଣ୍ଟ ମଧ୍ୟ ଭେରିଫିକେସନ ଚାଲିଛି, କିଭଳି ଭାବରେ ସମସ୍ତଙ୍କୁ ପଚରା ଉଚରା ମଧ୍ୟ ଚାଲିଛି। କିଛି ସମୟ ପରେ ସେମାନେ ଯେତେବେଳେ ବାହାରକୁ ଆସିବେ ଜଣାପଡ଼ିବ କେତେ ଟଙ୍କା ସେ ଠକିଥିଲେ, କାରଣ ଗତ ବର୍ଷ ମଧ୍ୟ ତାଙ୍କ ନାଁରେ ଏମିତି ଏକ ଅଭିଯୋଗ ଆସିଥିଲା, ସେ ସମୟରେ ମଧ୍ୟ ଆଇଟି ରେଡ୍ କରିଥିଲା, ବର୍ତ୍ତମାନ ମଧ୍ୟ ଆଇଟି ରେଡ୍ ଯାହା ଚାଲିଛି ସୂଚନା ରହିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।